ହେ ଜୀବନ, ତୁ କୋଉଠି ଅଛୁ? କାହା ପାଖରେ ବନ୍ଧା ପଡ଼ିଛୁ? କିଏ ତତେ ପଣ କରି ତା କାନିଫଣତରେ ବାନ୍ଧି ରଖିଛି? ତୁ ତ ଆଉ ମୋ ଭିତରେ ନାହୁଁ। ମୋଠୁ ମୋ ନିଶ୍ୱାସକୁ ଛଡ଼େଇ ନେଇ କେବେଠୁ ଚାଲି ଯାଇଛୁ? ତତେ ଖୋଜି ଖୋଜି ମୁଁ ଥକି ଗଲିଣି। ସେବେଠୁ ମୁଁ ଖୋଜି ଚାଲିଛି ତୋତେ, ସେଇ ଜ୍ୟୋତ୍ସ୍ନା ଭିଜା ରାତିରେ ଖୋଜିଛି ବିଳାସର ସେଜରେ, ସ୍ମୃତିର ଦୋକାନରେ ଆଉ ହସର ବଜାରରେ, ତଥାପି ମୁଁ ପାଇନି। କହ ତୁ କେଉଁଠି ଅଛୁ? କାହା ରାତିରେ ଅନ୍ଧାରୀ ଘରେ ଅଛୁ? ନା କାହା ମାୟା ମହଲରେ ରହି ମହଣ ମହଣ ସ୍ୱପ୍ନ ଦେଖୁଛୁ? ଖୋଜିଛି ମୁଁ ତୋତେ ଜ୍ୟୋତ୍ସ୍ନା ରାତିରେ, ଆସୁଥିଲା ରୂପା ପାନିକିରେ। ଖୋଜିଛି ମୁଁ ତୋତେ ବିଳାସ ସେଜରେ, ଖୁସିର ଦୋକାନେ ହସର ବଜାରେ। ହଜି ଗଲୁ କାଇଁ ମିଳିଲୁନି ତୁଇ, ଖୋଜିଛି ମୁଁ ହୀରା ଦୀପ। କେତେ ଆଉ ଖୋଜିବି ତତେ? ଖୋଜି ଖୋଜି ସମୟ ସରିଗଲାଣି, ସରିଗଲାଣି ବି ଏ ଓଠର ଯେତେ ଭାଷା, ମନରୁ ଯେତେ ଭରସା, କେବଳ ଆଶା ନେଇ ଅପେକ୍ଷା କରିଛି। ଏ ଆଖି ଲୁହରେ ଭିଜିଗଲାଣି ତୁ ଅପେକ୍ଷାରେ, ଦେଖିଛା କେମିତି ବଞ୍ଚୁଛି ତୋ ବିନା, ମରିବା ସହ ସମାନ, କେବଳ ଅପେକ୍ଷାର ନିଶ୍ୱାସ ଟିକକ ଅଛି ଯାହା। ଖୋଜୁ ଖୋଜୁ ତୋତେ ଗଲାଣି ରେ ଦିଦି, ଲୁହ ଟଳମଳ କେତେ ଦିନ ରାତି। ଥରେ ଡାକୁ ଡାକୁ ସରିଗଲା ଭାଷା, ବାକି ଅଛି ଏଣେ କୋଟି କୋଟି ଆଶା। ହଜି ଗଲୁ କାଇଁ ମିଳିଲୁନି ତୁଇ, ଖୋଜିଛି ମୋ ଭିଜି ଭିଜି। ମୋର ଜୀବନ ଅତି ଖୋଜି।